ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ଇଞ୍ଜିନିୟର ସୁଭାଶିଷ ତରାଇ। ଆଜି ଆଧୁନିକ ଘର ବିଷୟରେ ନୁହଁ, ବରଂ ଆଜି ଜାଣିବା ଭୁବନେଶ୍ୱରର ସେଇ ହଜାର ହଜାର ବର୍ଷର ଥିବା ମନ୍ଦିର ବିଷୟରେ, ଯାହାକି ଆଜି ବି ବିନା ସିମେଣ୍ଟ, ବିନା ରଡ଼୍ରେ ସେମିତି ମଜବୁତ ହୋଇକି ଛିଡ଼ା ହେଇଛି। ଆଜି ଆମେ ଜାଣିବା ସେଇ କାରିଗର ବା ସିଭିଲ୍ ଇଞ୍ଜିନିୟରଙ୍କର ଯାଦୁ ବିଷୟରେ। ଆସନ୍ତୁ ଜାଣିବା। ଆଜିକା ଦୁନିଆରେ ଆମେ ପ୍ଲାଷ୍ଟର କିମ୍ବା ସିମେଣ୍ଟ ୟୁଜ୍ କରୁଛନ୍ତି। ପୁରାତନ ସମୟରେ ଏମିତି ନଥିଲା। ସେ ରାଜାରାଣୀ ମନ୍ଦିର ହେଉ କି ବ୍ରହ୍ମେଶ୍ୱର ମନ୍ଦିର ହେଉ କିମ୍ବା ଭୁବନେଶ୍ୱର ସେ ପୁରାତନ ମନ୍ଦିର ହେଉ, ସେତେବେଳେ ଇଣ୍ଟରଲକିଂ ପଦ୍ଧତିରେ ଇଟା ଗୁଡ଼ାକୁ କାଟିକି ତାକୁ ଇଣ୍ଟରଲକିଂ କରାଯାଉଥିଲା, ଯାହାଫଳରେ କି ସେ ଇଟାକୁ ଇଟା ଜାବୁଡ଼ି ହେଇକି ରହୁଥିଲା। ସେଥିପାଇଁ ଆଜି ବି ମଧ୍ୟ ସେ ଇଟାର ହଲିବାର ପ୍ରଶ୍ନ ହିଁ ଉଠୁନାହିଁ। ପୂର୍ବେ ମନ୍ଦିରର ଉପର ଭାଗ ବା ଶିଖର, ତାକୁ ବହୁତ ଓଜନିଆ କରାଯାଇଥାଏ, ଯାହାଫଳରେ କି ଭିତର କାନ୍ଥକୁ ଫାଙ୍କା କରିଦେଇକି ସେତିକାର ସିଭିଲ୍ ଇଞ୍ଜିନିୟର ମାନେ କ'ଣ କରିଥାନ୍ତି ନା, ଯେଉଁ ଫାଙ୍କା ହୋଇଯାଏ ତାକୁ ଆମେ କହିଥାଉ ହୋଲୋ ପିରାମିଡ଼ ଷ୍ଟ୍ରକ୍ଚର, ଯାହାଫଳରେ କି ଲୋଡ଼ଟା ୱାଲ୍ ଦ୍ୱାରା ହିଁ ଟ୍ରାନ୍ସଫର୍ ହୋଇଯାଇଥାଏ। ସେଇଟା ସବୁଠୁ ବଡ଼ ରିଜନ୍ ହେଲା, ଆଜିକା ଦୁନିଆରେ ଆମେ ତାକୁ କହିଥାଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ। ଭୁବନେଶ୍ୱର ପୁରାତନ ମନ୍ଦିରରେ ୟୁଜ୍ ହୋଇଥିବା ଯେଉଁ ଷ୍ଟୋନ୍କୁ ଆମେ ସ୍ୟାଣ୍ଡଷ୍ଟୋନ୍ ବା ଖାଣ୍ଡିଲାଇଟ୍ କହିଥାଉ। ଆମ ପୂର୍ବଜମାନେ ଏତେ ଜ୍ଞାନୀ ଥିଲେ, ସେ ଜାଣିପାରୁଥିଲେ କେଉଁ ଷ୍ଟୋନ୍ରେ କାମ କଲେ ଏହା ବହୁତ ଶକ୍ତିଶାଳୀ ହେବ ଏବଂ ଖରା ଏବଂ ବର୍ଷାକୁ ସମ୍ଭାଳି ପାରିବ ଏବଂ କାମ କରିବା ପାଇଁ ନରମ ହେବ। ସେଥିପାଇଁ ସେମାନେ ସ୍ୟାଣ୍ଡଷ୍ଟୋନ୍ ବ୍ୟବହାର କରୁଥିଲେ। ଆପଣ ଦେଖିଥିବେ, ମନ୍ଦିରର ଗର୍ଭଗୃହ ଯାହା ଥଣ୍ଡା ଥାଏ, ତାହାର କାରଣ କ'ଣ ଜାଣିଛନ୍ତି କି? ତାହା କାରଣ ହେଲା କାନ୍ଥର ମୋଟେଇ ଏବଂ ପବନ ଯିବା, ଯାହାକୁ ଆମେ ଭେଣ୍ଟିଲେସନ୍ ଆଧୁନିକ ଦୁନିଆରେ କହିଥାଉ, ତାହାର ପ୍ରପର ଡିଜାଇନ୍। ଆଜିର ଟେକ୍ନୋଲୋଜି ଲଗେଇକି ତ ଆମେ ଭଲ ଘର କରିପାରିବା, କିନ୍ତୁ ଆମ ପ୍ରାଚୀନ ଇଞ୍ଜିନିୟରିଂରେ ଆମକୁ ବହୁତ କିଛି ଜିନିଷ ଜାଣିବାକୁ ଅଛି, ଯାହାଫଳରେ କି ଆମ ଘର ଆହୁରି ଷ୍ଟ୍ରଙ୍ଗ ହେଇଥାଏ। ଆପଣଙ୍କୁ ଯଦି ଆଜି ଏଇ ଟପିକ୍ଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।